नमस्कार कुसुम टीवी रो खबर आजिरो कार्यक्रम को आपनंकु स्वागत आजिरो मुख्य खबर पत्रकर 30 लाख टंका रे उर्ध ब्राउन सुगर जबत सह 2 गिरो बारावाटी रे विश्व शांति महायज्ञ अनुष्ठित पानीय जलर अभाव जोगु व्यापारी कुलहंत संत जटणी साई सेवा दरबार पक्षर जल छत्र आयोजन संपूर्ण खबर को जीवा अगरु आम चैनल को सब्सक्राइब करी बेल आइकन को क्लिक करंतु आसंत जीवा संपूर्ण खबर को दिस प्रोग्राम इज स्पॉन्सर्ड बाय साई कुसुम चैरिटेबल ट्रस्ट देवी फाउंडेशन एंड बापी न्यू सुपर गैस भद्रक रे थम्मी बार ना नेउनी बेआनी धळा जहरर व्यापार পুনি থরে লক্ষাধিক টঙ্কার ব্রাউন সুগার জবত সহ দুই অভিযুক্তকে গিরফ করেছে পুলিশ গ্রামাঞ্চল পুলিশ ভদ্রক জাতীয় রাজপথর রাণীতাল নিকটরু 310 গ্রামর ব্রাউন সুগার জবত করিবারে সফল হয়েছে ঘটনার সম্পৃক্ত দুই অভিযুক্তক নিকটরু এক নম্বর বিহীন বাইক দুইটি মোবাইল ফোন নগদ 2000 টঙ্কা জবত করেছে পুলিশ ସୂଚନାଯୋଗ୍ୟ ବାଲେଶ୍ୱରର ଜଳେଶ୍ୱରରୁ ଦୁଇ ଜଣ ଯୁବକ ବ୍ରାଉନ୍ ସୁଗାର ସହ ଏକ ବାଇକ୍ ଯୋଗେ ଭଦ୍ରକ ଆସୁଥିବାର ଖବର ଭଦ୍ରକ ପୋଲିସକୁ ମିଳିଥିଲା ଘଟଣା ସମ୍ପର୍କରେ ଜାଣିବା ପରେ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଜାତୀୟ ରାଜପଥର ରାଣୀତାଲରେ ପହଞ୍ଚି ଯାଞ୍ଚ ବେଳେ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମିନା ସୂଚନା ଦେଇ କହିଛନ୍ତି ଗତକାଲି ଦିନବେଳେ ଆମେ ଗୋଟେ ଖବର ପାଇଥିଲୁ କି ତିନିଟା ଲୋକଙ୍କର ଗୋଟେ ଗ୍ରୁପ୍ଟା ବ୍ରାଉନ୍ ସୁଗର ନେଇକି ଜାଲେଶ୍ୱର ତରଫରୁ ଭଦ୍ରକ ଆଡ଼େ ଆସୁଛନ୍ତି ସେ ଖବର ପାଇଲା ପରେ ଆମେ ହଠାତ୍ ଆଇଆଇସି ଭଦ୍ରକ ରୁରାଲ ଆଲୋକ ଜେନାର ନେତୃତ୍ୱ ଗୋଟେ ଟିମ୍ ଆମେ ଗଠନ କଲୁ ତାଙ୍କର ଅଫିସର୍ସ ଆଣ୍ଡ ଅଲଗା ପୋଲିସ ପର୍ସନାଲକୁ ନେଇକି ସେ ଇମିଡ଼ିଏଟଲି ରାଣୀତାଲ ଜଙ୍କସନ୍ ପାଖରେ ଗୋଟେ ନାକା କଣ୍ଟାକ୍ଟ କଲେ ଏଣ୍ଡ ସେମାନଙ୍କୁ ଟ୍ରାପ୍ କରିବା ଆମେ ସକ୍ଷମ ମଧ୍ୟ ହେଲେ ଟ୍ରାପ୍ ଯେତେବେଳେ ସେମାନଙ୍କୁ ଧରିବା ଆମେ ମାନେ ଗଲେ ତ ଗୋଟେ ଲୋକ ଖସିବା ପାଇଁ ଖସିବା ଆମେ ସକ୍ଷମ ହେଇଗଲେ ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଛି ସେମାନଙ୍କର ପଜେସନ୍ସ 310 ଗ୍ରାମ ବ୍ରାଉନ୍ ସୁଗର ଜବ୍ତ କରାଯାଇଛି ଏମାନଙ୍କର ଅଲଗା କେସେସ୍ ଯେଉଁ ଗୁଡ଼ିକ ଆମେ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ଭେରିଫିକେସନ୍ ଚାଲିଛି ଆମର ଫର୍ଦର ତଦନ୍ତ ଜାରି ରହିଛି ଓଟିସ ଏମାନେ ଆଣିଥିଲେ ଏମାନଙ୍କର ଅର୍ କେଉଁ କେଉଁ କେସ୍ ସମ୍ପୃକ୍ତ ରହିଛି ସେ ସବୁ ଜିନିଷ ଗୁଡ଼ିକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଣ୍ଡ ମୁଁ ଆପଣ ସମସ୍ତମାନଙ୍କୁ କହିବାକୁ ଚାହୁଁଛି ଡିଷ୍ଟ୍ରିକ୍ଟ ପୋଲିସ ବିଗତ କିଛି ମାସ ଠାରୁ ବ୍ରାଉନ୍ ସୁଗର ଆଣ୍ଡ ଅଦର NDPS ଆର୍ଟିକଲ୍ସ ଗୁଡ଼ିକ ପାଇଁ ଡିଷ୍ଟ୍ରିକ୍ଟ ଆକ୍ସନ୍ ନେଇ ଆସୁଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଏହା ପ୍ରତି ପୋଲିସ ସଜାଗ ଅଛନ୍ତି ସତର୍କ ଅଛନ୍ତି ଆଣ୍ଡ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବଦ୍ଧ ଅଛନ୍ତି ଜବତ ବ୍ରାଉନ୍ ସୁଗର ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ ହେବ ତେବେ ଏହାର ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛି ଏନେଇ ପୋଲିସ ଅଧିକ ତଦନ୍ତ କରୁଛି ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ କୁସୁମ ଟିଭି ଶ୍ରୀରାମ ନବମୀ ଉପଲକ୍ଷେ ଚଳିତ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଇଂରାଜୀ ତା 21/4/2021 ଠାରୁ 25/4/2021 ରବିବାର ପର୍ଯ୍ୟନ୍ତ ସାଉରିଆ ଘୋରଡ଼ିଆଠାରେ ଯଜ୍ଞ ଶ୍ରମପୀଠରେ 39ତମ ବାର୍ଷିକ ଶ୍ରୀରାମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗ୍ରାମ ଏହା ମଧ୍ୟ ବୃହତ୍ ପୁରାତନ ମଠବାଡ଼ି କୀର୍ତ୍ତି ବହନ କରୁଛି ଏହି ମହାଯଜ୍ଞର ମୃତ୍ୟୁଞ୍ଜୟ ମିଶ୍ର ପୌରୋହିତ୍ୟରେ ଅନୁଷ୍ଠିତ ହେବା ସହ ମହେନ୍ଦ୍ର ପରିଡ଼ା ସାଗର ଭୁଜବଳଙ୍କ ସମେତ ଗ୍ରାମବାସୀମାନେ ଉତ୍କଣ୍ଠାର ସହ ଆୟୋଜନ କରିଥିଲେ ଡେଲାଙ୍ଗରୁ ସଞ୍ଜୟ କୋଦମାନ ସିଂଙ୍କ ରିପୋର୍ଟ କୁସୁମ ଟିଭି ଜଟଣୀ ପୌରାଞ୍ଚଳରେ ଟାଉନ୍ ହଲ୍ କିମ୍ବା ଅନ୍ୟତ୍ର ବେପାର କରି ଗୁଜୁରାଣ ମେଣ୍ଟାଉଥିବା ମାଛ ଓ ମାଂସ ବେପାରୀମାନେ ପ୍ରଶାସନର ସ୍ଥାନାନ୍ତରଣ ପ୍ରକ୍ରିୟାରେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଉକ୍ତ ସ୍ଥାନରେ ଜଳ ବ୍ୟବସ୍ଥା ନଥିବାରୁ ବେପାରୀ ହନ୍ତସନ୍ତ ହେବା ସହ କ୍ରେତା ଓ ଉପସ୍ଥିତ ବେପାରୀଙ୍କ ଚିନ୍ତାର କାରଣ ପାଲଟିଛି ପ୍ରଶାସନ ଏହିସବୁ ସମସ୍ୟା ପ୍ରତି ଦୃଷ୍ଟି ନିକ୍ଷେପ କରିଲେ ବେପାରୀ କୂଳ ଉପକୃତ ହୁଅନ୍ତେ ବୋଲି ସାଧାରଣରେ ପ୍ରକାଶ ପାଇଛି ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ କୁସୁମ ଟିଭି ଜଟଣୀ ପୌରାଞ୍ଚଳ ଅଧୀନ 10 ନମ୍ବର ୱାର୍ଡ ପାଇକରାଇପୁର ଛକଠାରେ ଜଟଣୀର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାଇ ସେବା ଦରବାର ପକ୍ଷରୁ ପଥିକମାନଙ୍କ ତୃଷା ନିବାରଣ ପାଇଁ ଜଳଛତ୍ରର ଆୟୋଜନ କରାଯାଇଛି
ଉକ୍ତ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ତତ୍ତ୍ୱାବଧାନରେ ରାଜନୈତିକ ସଚିବ କଳିଙ୍ଗ ସାହୁ, ଛଣଘର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନୀଲ କୁମାର ରାଉତରାୟ, ପାଇକରାପୁରର ପୂର୍ବତନ ସଭାପତି ଲିଙ୍ଗରାଜ ସାହୁ ଯୋଗଦେବା ସହ ସଂଘର ସଭାପତି ମିଲନ କୁମାର ସାହୁ ଓ ରୁଦ୍ରନାରାୟଣ ସାହୁ, ସଂଗ୍ରାମ ସାହୁ, ଶକ୍ତି ସ୍ୱାଗତ ପଟ୍ଟନାୟକ, ସୁନୀତ, ରାଜେଶ, ଜୟ, ମାନସ, ବାପି, ଦେବାଶିଷ, ରାକେଶ, ଦେବରାଜ, ବିଶ୍ୱରଞ୍ଜନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜି ସାଇ ସେବା ଦରବାର ପାଇକରାପୁର ଅଞ୍ଚଳରେ ଗୋଟିଏ ଆମର ସାଇ ସେବା ଦରବାର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଜଳଛତ୍ର ଉଦ୍ଘାଟନ କରାଯାଇଛି। ଇଏ ଆମ ଜଟଣୀ ଖୋର୍ଦ୍ଧା ମେନ୍ ରୋଡ଼୍ କରରେ କରାଯାଇଛି, ଅତି ଗୁରୁତ୍ୱପୂର୍ଣ୍ଣ ଜାଗା। ଏପଟେ IIT, ଏପଟେ ନାଇଜର, ଏପଟେ ସବ୍ ରେଜିଷ୍ଟ୍ରି ଅଫିସ୍, ତହସିଲ ଅଫିସ୍, ଏଇ ଛକରେ ଏ ଯୁବବନ୍ଧୁମାନଙ୍କ ଦ୍ୱାରା ଜଟଣୀ ସହରର ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି। ଏ ଖରାଦିନେ ସେମାନେ ବର୍ତ୍ତମାନ ପକ୍ଷୀମାନଙ୍କ ପାଇଁ ଦହିପଣା ସର୍ବତ କରିଛନ୍ତି, ଆ ପରେ ମଧ୍ୟ ସେ ଗାଈ ଗୋରୁ ପଶୁମାନଙ୍କୁ ମଧ୍ୟ ପାଣି ଦେବାର ବ୍ୟବସ୍ଥା କରିଛନ୍ତି। ଅତି ଅନ୍ତରରୁ ଆମେ ସେମାନଙ୍କୁ ସାଧୁବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ଜଟଣୀ ସହରରେ ଏହିଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ସେବାମୂଳକ କାର୍ଯ୍ୟକ୍ରମ କରିଥିବା ହେତୁ ସାଇ ସେବା ଦରବାରର ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଧନ୍ୟବାଦ। ଜଟଣୀ ଅଞ୍ଚଳର ପ୍ରଗତି ପାଇଁ ଆଉ ଉନ୍ନତି ପାଇଁ ସେମାନଙ୍କର ଯୋଗଦାନ ପାଇଁ ଧନ୍ୟବାଦ। ସାଇ ସେବା ଦରବାର ଆନୁକୂଲ୍ୟରେ ସ୍ଥାନୀୟ ପାଇକରାପୁର ୱାର୍ଡ଼ ନମ୍ବର 10 ଯେଉଁ ଆମର ସ୍ୱେଚ୍ଛାସେବୀ ପିଲାମାନଙ୍କ ଦ୍ୱାରା ଯେଉଁ ଜଳଛତ୍ର ଖୋଲା ହେଲା, ପିଲାମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଯାହା ଗୋଟେ ଉତ୍ତମ କାର୍ଯ୍ୟ କରିଛନ୍ତି, ମହତ୍ କାର୍ଯ୍ୟ। ଏ ପିଲାମାନେ ମଧ୍ୟ କାଲି ପରଦିନ ମୋ ପାଖକୁ ଯାଇଥିଲେ, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଏ ଯେଉଁ ମନ୍ଦିର ସାଇ ମନ୍ଦିରକୁ କମ୍ପ୍ଲିଟ୍ କରିବା ପାଇଁ। ଏଠି ସୁନୀଲ ରାଉତରାୟ ଅଛନ୍ତି, ଆମେ ଏଠି ପ୍ରତିଶ୍ରୁତି ଦେଉଛୁ ଏ ମାସେ ଦୁଇ ମାସ ଭିତରେ ଆମେ ତାଙ୍କୁ ଆମେ କିଛି ଆର୍ଥିକ ସହଯୋଗ ଦେବୁ ବିଧାୟକଙ୍କ ସୁର ରାଉତରାୟଙ୍କ ପାଣ୍ଠିରୁ। ହନୁମନ୍ତ ରାଉତରାୟ ବି କହିଛନ୍ତି ଆମକୁ ତାଙ୍କୁ ଦେବା ପାଇଁ, ଦେଇ ଏକ ମନ୍ଦିର ଏଇ ଦୁଇ ତିନି ମାସ ଭିତରେ କମ୍ପ୍ଲିଟ୍ କରିବୁ। ଯାହା ବି ବାକି ଅଛି ସବୁ କାମ କମ୍ପ୍ଲିଟ୍ ହେବ, ଟାଇଲ୍ ପଡ଼ିବ, ଯାହା ହେବ ସବୁ କାମ ହେବ। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।